ଅନେକ ଶୁଭେଚ୍ଛା ଶ୍ରୋତାବନ୍ଧୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ରାଧାକୃଷ୍ଣଙ୍କର ପ୍ରେମର ଏକ ନିଆରା ଉପସ୍ଥାପନା, ଯାହା ଆପଣମାନେ ଶୁଣିଲେ ଆପଣଙ୍କ ଆଖି ଲୁହରେ ଭିଜିଯିବ। କାହାଣୀଟି ଏମିତି। ଗୋପପୁର ଓ ମଥୁରା ଛାଡ଼ିବାର ଅନେକ ବର୍ଷ ପରେ ଥରେ ରାଧା ଓ କୃଷ୍ଣଙ୍କର ସାମ୍ନା ସାମ୍ନି ହୋଇଛି ସ୍ୱର୍ଗାଲୋକରେ। ଉଦାସ ଅପରାହ୍ନ। ସାମ୍ନାରେ ଶ୍ରୀ ରାଧାଙ୍କୁ ଦେଖି ଶ୍ରୀକୃଷ୍ଣ ଟିକେ ବିଚଳିତ, ମାତ୍ର ରାଧା ଖୁବ୍ ପ୍ରସନ୍ନ ଅନୁଭବ କରିଛନ୍ତି। ଓଠରେ ହସ ପାଖୁଡ଼ାଇ ଫୁଟାଇ ରାଧା ପଚାରିଲେ, କିପରି ଅଛନ୍ତି ଦ୍ୱାରିକାଧୀଶ ଶ୍ରୀକୃଷ୍ଣ? ରାଧାଙ୍କର ଏ ପ୍ରକାର ସମ୍ବୋଧନ କୃଷ୍ଣଙ୍କୁ ବିସ୍ମିତ କଲା। ହୃଦୟର ଯେଉଁ କୋମଳ ଜାଗାରେ କିଏ ଯେମିତି ଗୋଟେ ଆଘାତ ଦେଲା। ସେ ଭାବିଲେ, ସବୁବେଳେ କାହ୍ନୁ କାହ୍ନୁ ବୋଲି ସମ୍ବୋଧନ କରୁଥିବା ରାଧା ଆଜି ଏପରି ସମ୍ବୋଧନ କରିବାର କାରଣ କ'ଣ? ସେ କହିଲେ, ମୁଁ ତୁମ ଲାଗି ସବୁଦିନ ସେହି ଗୋପର କାହ୍ନୁ। ତୁମେ ତ ଅନ୍ତତଃ ମୋତେ ସେଇ ନାମରେ ଡାକ। ଜାଣିଛ ରାଧା, ଯେଉଁଦିନ ଅକ୍ରୂର ରଥ ନେଇ ଗୋପପୁର ଯାଇଥିଲେ ଏବଂ ମୋତେ ତୁମମାନଙ୍କୁ ଛାଡ଼ି ସେ ରଥରେ ମଥୁରା ଆସିବାକୁ ପଡ଼ିଥିଲା, ସେଦିନ ମୁଁ ଆସିବା ପୂର୍ବରୁ ତୁମକୁ ମନେ ମନେ ବହୁତ ଖୋଜିଥିଲି। ଭାବିଥିଲି ତୁମେ ନିଶ୍ଚୟ ଆସି ମୋତେ ବାରଣ କରି କହିବ, ଯାଅ ନାହିଁ କାହ୍ନୁ, ଗୋପ ଛାଡ଼ି ମଥୁରା ଯାଅ ନାହିଁ। ମାତ୍ର ତୁମେ ଆସିନଥିଲ କି ସେ କଥା କହିବି ନଥିଲ। ସେଦିନ ମୋର ତୁମ ଉପରେ ଭୀଷଣ ଅଭିମାନ ହୋଇଥିଲା। ପରେ କିନ୍ତୁ ମୁଁ ଅକ୍ରୂରଙ୍କ ଠାରୁ ସବୁ ଶୁଣିଥିଲି। ସେ କଥା ଶୁଣିଲା ପରେ ମୁଁ ମୋ ଆଖିର ଲୁହକୁ ରୋକି ପାରିନଥିଲି। ଅକ୍ରୂର କହିଥିଲେ, ତୁମକୁ ଯେତେବେଳେ ତୁମର ସଖୀମାନେ ଯାଇ କହିଥିଲେ ଯେ ଆମେ ସିନା କୃଷ୍ଣଙ୍କର ସାଧାରଣ ସଖୀ, ତୁମେ ତ ସଖୀ ଶିରୋମଣି ଶ୍ରୀ ରାଧା, ଆମ କଥା ସେ ଶୁଣୁନାହାନ୍ତି, ମାତ୍ର ତୁମେ ଯାଇ ମନା କର ନା, ଦେଖିବ କୃଷ୍ଣ ମଥୁରା ଯିବେ ନାହିଁ। ସିଏ ତୁମ କଥା ନିଶ୍ଚୟ ଶୁଣିବେ। ସେତେବେଳେ ତୁମେ ସେମାନଙ୍କୁ କହିଥିଲ, ଆକାଶରେ ଯେତେବେଳେ ଜହ୍ନ ଉଏଁ, ସେତେବେଳେ ଏ ପୃଥିବୀରେ ଥିବା ସମୁଦ୍ର, ନଦୀ, ପୁଷ୍କରିଣୀ, ଏପରିକି ଗିନାରେ ଥିବା ପାଣି ଅଞ୍ଜୁଳାକରେ ବି ତାହାର ଚେହେରା ପ୍ରତିଫଳିତ ହୁଏ। ସେତେବେଳେ ସମୁଦ୍ର କହେ, ଜହ୍ନ ମୋର, ନଦୀ କହେ, ଜହ୍ନ ମୋର, ପୁଷ୍କରିଣୀ ଓ ଗିନାର ପାଣି ବି କହନ୍ତି, ଜହ୍ନ ଆମର। ମାତ୍ର ବାସ୍ତବରେ ଜହ୍ନ ସମୁଦ୍ର, ନଦୀ, ପୁଷ୍କରିଣୀ କି ଗିନା ପାଣି କାହାରି ନୁହେଁ, ସିଏ ସାରା ସଂସାରର। ସେହିପରି ଶ୍ରୀକୃଷ୍ଣ ଗୋପପୁରର ସଖୀ କି ଶ୍ରୀ ରାଧାର କାହାରି ନୁହେଁ, ସିଏ ସାରା ସଂସାରର କଲ୍ୟାଣ ପାଇଁ ଜନ୍ମ ନେଇଛନ୍ତି। ଯଦି ତୁମେମାନେ ଭାବୁଛ ଯେ ଶ୍ରୀକୃଷ୍ଣ ମୋର, ତାହାହେଲେ ସଂସାରର କଲ୍ୟାଣ ପାଇଁ ମୁଁ ତାଙ୍କୁ ଆଜିଠାରୁ ମୋର ପ୍ରେମରୁ ମୁକ୍ତ କରିଦେଲି। ଶାଢ଼ୀ କାନିରେ କାହାକୁ ବାନ୍ଧି ରଖିବା ପ୍ରେମ ନୁହେଁ, ତାକୁ ମୁକ୍ତ କରିଦେବା ହିଁ ପ୍ରେମ। ଏତକ କହିସାରିଲା ବେଳକୁ କୃଷ୍ଣଙ୍କ ଆଖିରେ ଲୁହଧାର। ଶ୍ରୀ ରାଧା କହିଲେ, ଛି, ଦ୍ୱାରିକାଧୀଶଙ୍କ ଆଖିରେ ଲୁହ ଶୋଭା ପାଏ ନାହିଁ। ଶ୍ରୀକୃଷ୍ଣ କହିଲେ, କେବଳ ଆଜି ନୁହେଁ ରାଧା, ଯେତେବେଳେ ବି ତୁମେ ମନେ ପଡ଼ିଛ ସେତେବେଳେ ମୋର ଦୁଇ ଆଖିରୁ ଲୁହ ନିଗିଡ଼ି ଆସିଛି। ରାଧା କହିଲେ, ମୋ ସାଙ୍ଗରେ କିନ୍ତୁ ଏମିତି ଘଟଣା କେବେ ଘଟିନାହିଁ। ତୁମେ କେବେ ମନେ ପଡ଼ିନାହଁ କି ମୋ ଆଖିରୁ ଲୁହ ବୋହେ ନାହିଁ।
କୃଷ୍ଣ ଆଶ୍ଚର୍ଯ୍ୟ ଆଖିରେ ରାଧାଙ୍କୁ ଚାହିଁଥିଲେ। ରାଧା କ'ଣ ଏସବୁ ସତ କହୁଛନ୍ତି? ତାଙ୍କ ପକ୍ଷେ କାହ୍ନୁକୁ ଭୁଲିଯିବା କେମିତି ସମ୍ଭବ ହେଲା? ରାଧା ଉତ୍ତର ଦେଲେ, ତୁମକୁ ମୁଁ କେଉଁଦିନ ଭୁଲିଥିଲି ଯେ ମନେ ପକାଇବା ଦରକାର ପଡ଼ିଥାନ୍ତା? ତୁମେ ତ ସବୁବେଳେ ମୋ ଭିତରେ, ମୋ ହୃଦୟର ସ୍ପନ୍ଦନ ପରି ମୋ ସାଙ୍ଗରେ ରହିଛ। ମୋର ସେସବୁ ପଛ କଥା ମଧ୍ୟ ଟିକି ନିକି ମନେ ପଡ଼େ, କିନ୍ତୁ ମୁଁ କାନ୍ଦେ ନାହିଁ। କାଳେ ମୁଁ କାନ୍ଦିଲେ ମୋ ଆଖିର ଲୁହ ସାଙ୍ଗରେ ତୁମେ ଲୁହ ହୋଇ ବହିଯିବ। ସେଥିପାଇଁ ମୁଁ ଆଖି ଲୁହକୁ ବାହାରକୁ ଆସିବା ଲାଗି ଦିଏ ନାହିଁ, ଭିତରେ ଭିତରେ ପିଇଦିଏ। କୃଷ୍ଣ ନୀରବ ନିଶ୍ଚଳ ମୂର୍ତ୍ତିଟେ ପାଲଟି ଯାଇଥିଲେ। ତାଙ୍କର ଦୁଇ ଆଖିରୁ ଓହ୍ଲାଇ ଆସୁଥିଲା ସୁଦୂର ଅତୀତର ଏକ ଆବେଗସିକ୍ତା ଆଷାଢ଼, ଯାହାର ନାମ ହେଉଛି ପ୍ରେମର ଆଷାଢ଼। ହଁ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଯଦି ମୋର ଏହି ଉପସ୍ଥାପନା ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ଧନ୍ୟବାଦ।